ଆପଣ ବ୍ରହ୍ମଦେବ ଏବଂ ମାତା ସରସ୍ୱତୀଙ୍କ ସମ୍ପର୍କ ସମ୍ବନ୍ଧରେ ବହୁତ ସାରା ଭ୍ରମାନ୍ତକ ଭିଡ଼ିଓ ତ ନିଶ୍ଚିତ ଦେଖିଥିବେ। ଆଉ ଯାହାକୁ ଦେଖି ଆପଣ ଏହା ଭାବୁଥିବେ କି ମାତା ସରସ୍ୱତୀ ବ୍ରହ୍ମଦେବଙ୍କର ପୁତ୍ରୀ ହେବେ ନା ତାଙ୍କର ପତ୍ନୀ। ତ ଆଜିର ଭିଡ଼ିଓରେ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣିତ କଥା ଅନୁଯାୟୀ ଆମେ ଆପଣଙ୍କୁ ଏହି ସମ୍ପର୍କର ପ୍ରକୃତ ବାସ୍ତବିକତା ଜଣାଇବା ପାଇଁ ଚେଷ୍ଟା କରିବୁ। ଏହି ସମ୍ପର୍କ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ ସର୍ବପ୍ରଥମେ ଜାଣିବାକୁ ହେବ କି ପୁରାଣରେ ସମୟକୁ ଏକ ଚକ୍ର ରୂପେ ଦର୍ଶାଯାଇଛି, ଯେଉଁଥିପାଇଁ ଆମକୁ ଏହା ଶୁଣିବାକୁ ମିଳିଥାଏ କି ପୂର୍ବରୁ ସମୟର ଚକ୍ର ଅନୁସାରେ ବହୁ ବ୍ରହ୍ମାଙ୍କର ଉତ୍ପତ୍ତି ହୋଇଥିଲା ଏବଂ ଆଗକୁ ମଧ୍ୟ ବହୁ ବ୍ରହ୍ମାଙ୍କର ଉତ୍ପତ୍ତି ହେବ। ତ କାହାଣୀ ଏହା ଅଟେ କି ଉକ୍ତ ସମୟର ବ୍ରହ୍ମକଳ୍ପରେ ଅବତୀର୍ଣ୍ଣ ଥିବା ବ୍ରହ୍ମଦେବ ଯେ ବ୍ରହ୍ମାଣ୍ଡର ସୃଷ୍ଟି ପାଇଁ 10 ମାନସ ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ଏହା ସହ ମାତା ସରସ୍ୱତୀ ନାମକ ଏକ କନ୍ୟାକୁ ମଧ୍ୟ ପ୍ରକାଶ କରିଥିଲେ ଏବଂ ଯାହାଙ୍କ ସୁନ୍ଦରତାରେ ସ୍ୱୟଂ ବ୍ରହ୍ମଦେବ ନିଜେ ମୋହିତ ହୋଇଯାଇଥିଲେ। ଆଉ ବ୍ରହ୍ମଦେବଙ୍କର ସରସ୍ୱତୀଙ୍କ ପ୍ରତି ଏପରି ଆକର୍ଷଣ ଦେଖି ବ୍ରହ୍ମଦେବଙ୍କର ପୁତ୍ରମାନେ ବ୍ରହ୍ମଦେବଙ୍କୁ ଏହା କହିଥିଲେ କି ଏହି କାର୍ଯ୍ୟ ଆପଣଙ୍କୁ ବିଲକୁଲ ବି ଶୋଭା ଦେଉନାହିଁ, କାରଣ ଏହି କାର୍ଯ୍ୟ ଆଗରୁ କୋଉ ବ୍ରହ୍ମା କରିଥିଲେ ନା ଆଗକୁ କୋଉ ବ୍ରହ୍ମା କରିବେ ବୋଲି। ତ ଏ ସମସ୍ତ କଥା ନିଜ ପୁତ୍ରଙ୍କ ଠାରୁ ଶୁଣିଲା ପରେ ବ୍ରହ୍ମଦେବ ଲଜ୍ଜାରେ ନିଜ ଶରୀର ତ୍ୟାଗ କରିଥିଲେ ଏବଂ ବ୍ରହ୍ମାଣ୍ଡର ସୃଷ୍ଟି ପାଇଁ ଭଗବାନ ବିଷ୍ଣୁଙ୍କ ନାଭିରୁ ଏକ ନୂତନ ବ୍ରହ୍ମା ପ୍ରକଟ ହୋଇଥିଲେ ଏବଂ ପୂର୍ବ ବ୍ରହ୍ମାଙ୍କ ଦ୍ୱାରା ରଚିତ ସରସ୍ୱତୀ ଯେ ବର୍ତ୍ତମାନ ବ୍ରହ୍ମାଙ୍କର ପତ୍ନୀ ହୋଇଥିଲେ। ତ ଏଥିରୁ ଆମକୁ ଏହା ଶିକ୍ଷା ମିଳିଥାଏ କି ଏହି ସୃଷ୍ଟିରେ ସଭିଙ୍କୁ ନିଜ ନିଜର ଧର୍ମ ପାଳନ କରିବା ନିହାତି ଆବଶ୍ୟକ, ସେ ମନୁଷ୍ୟ ହୁଅନ୍ତୁ କିମ୍ବା ଦେବତା। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି ଜୟ ଜଗନ୍ନାଥ।